ବରଗଡ଼ରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା 60,000 ଏକରରୁ ଅଧିକ ଜମି ପାଣି ପାଇବ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବରଗଡ଼ର ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର ଲାଗିଥିଲା। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ସମୟରେ ବିଜେପୁରବାସୀଙ୍କ ପକ୍ଷରୁ ବିଜେପୁର ଏନ୍ଏସିର ବିଭିନ୍ନ ସ୍ଥାନରେ ପୋଷ୍ଟର ଦେଖିବାକୁ ମିଳିଥିଲା। ଆଜି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟରେ ଜମିକୁ ପାଣି ଯୋଗାଇବା ଆରମ୍ଭ ହେଲା। ଏହାଦ୍ୱାରା 60,000 ଏକରରୁ ଅଧିକ ଜମି ପାଣି ପାଇବ। ଚାଷୀ ଭାଇ ଭଉଣୀ ମିଶନ ଶକ୍ତି ବା ଓ ଯୁବକ ଯୁବତୀ ସମସ୍ତଙ୍କ ପାଇଁ ଜିରୋ ଇଣ୍ଟରେଷ୍ଟ କଲେଜ ପିଲାଙ୍କୁ ପାଇଁ ନୂଆ ସ୍କଲାରସିପ୍ ନୂଆ ଆଶା ଆଣିଛି। ଆପଣମାନଙ୍କ ସହଯୋଗରେ ଓଡ଼ିଶାରେ ଆଜି ରୂପାନ୍ତର ଆସିଛି। ଏହାଦ୍ୱାରା ଆହୁରି ଆଗକୁ ବଢ଼ିବ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।